କିଛି ନାହିଁ କିଛି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ତ ଏବେ ଆମେ ଚାଲିଲୁ ପୁରୀ ଚନ୍ଦନପୁର। ଗୋଟେ ଚୁଡ଼ା ଡାଲମାଟା ହବ, ବାଡ଼ିଆ ଡାଲମା ଚୁଡ଼ା ଘଷା ମାଲିକେ ଚାଲ ମାଡ଼ି ଚାଲ। ତ ଚାଲନ୍ତୁ, ଡେରି ହେଇଯାଇଛି ବର୍ତ୍ତମାନ, ଟ୍ରାଫିକ୍ ପୁରା ଭିଡ଼ ଅଛି। ପୁରା ଡାଇରେକ୍ଟ ଯିବା, ବାଟରେ ଯାହା ଏନ୍ଜୟ କରିବା, ପୁରା ଯିବା ଏବେ ଚନ୍ଦନପୁର। ଜାଗା ମୁଣ୍ଡକୁ ଯାଇ ଖେଳ କରିବା। ଦେଉଳ କରିଦେଇଛି ପୁରା, ଦେଉଳ ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ। ଭକ୍ତମାନ ରହିବେ ପୁରୀ ପୁରା ଚେଞ୍ଜ ହେଇଗଲା ନା ରେ। এইপଟେ ଭିଡ଼। ଜୟ ଜଗନ୍ନାଥ। ଚାଲ ଚାଲ ଚନ୍ଦନପୁର, ଚନ୍ଦନପୁର। ପୁରୀରେ ପ୍ରବଳ ଭିଡ଼। ଜୟ ଜଗନ୍ନାଥ, ଆସିଗଲା ଆସିଗଲା ଚନ୍ଦନପୁର। ଚନ୍ଦନପୁରରେ ପହଞ୍ଚିବା ଏବେ। କୋଉଠି କିସ୍ନା ହୋଟେଲ କାହିଁ? କୋଉଠି? ହଁ, ଏଇ କ୍ରିଷ୍ଣା ହୋଟେଲ, ଏଇ ବୋଦା ଯୋଉ ବନ୍ଧା ଅଛି। ଆସିଗଲା କ୍ରିଷ୍ଣା ହୋଟେଲ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କ୍ରିଷ୍ଣା ହୋଟେଲ ଚନ୍ଦନପୁରର, ଯୋଉଠି ଫେମସ୍ ଚୁଡ଼ା ଘଷା ଡାଲମା। ତ ଚାଲ ଭିତରୁ ଯିବା। ବୋଦା ବନ୍ଧା ହେଇଛି ରେ। ହଁ, ଫଟୋ ଉଠେଇବି, ମିଠା ତ। କ'ଣ ଖାଇବ ଟି? ଭାଇ ଆସିছে ଚୁଡ଼ା ଚୁଡ଼ା ଡାଲମା। ତ ଆସି ପହଞ୍ଚିଗଲୁ। ଏବେ ଖାଇବାର ବ୍ୟବସ୍ଥା କରିଦେବା ଆଉ। ଚୁଡ଼ା ଘଷା ଡାଲମା। ସେନା ଫେନା ପଳେଇ ଜାରା ଖାରା କରିଦିଅ। କିଛି ନାହିଁ କିଛି ନାହିଁ। ଆଉ କ'ଣ? ଭଲ ସାରେ ଭାଇ ଖାଇଲ? ହଁ, ଖାଇଯା। ଭଲ ଅଛି ଏଠି ତ। ଏଇ ବାଗଟା ମ୍ୟାଚରେ କରିବ ତମେ। ଗାଡ଼ି ଦେଇ ଚାଲ। ଏଇ ବାଗଟା ମ୍ୟାଚ ଭାଇ ବୋବାଲିଆ ଲାଗୁଛି, ବୋବାଲିଆ ଲାଗୁଛି। ଛେନା ରାବିଡ଼ି ପକେଇ ଚୁଡ଼ା ଚଟାଟା ପୁରା ହେଇଛି ଆଉ। ଡାଲମାଟା ଦେଖେ କିଛି ନାହିଁ, ଖାଲି କଖାରୁ ଆଳୁ। ଖାଲି କଖାରୁ ଆଳୁ ଆଉ ଟିକେ ବାଇଗଣ ଟିକେ ପଡ଼ିଛି ଆଉ। ବାଇଗଣ ଟିକେ ମିଶିଛି, ଯାହା ହାଲକା ମାଲକା ପରିବା ଟିକେ। କିନ୍ତୁ ଚୁଡ଼ାଟା ପୁରା ମସ୍ତ ହେଇଛି। ରାବିଡ଼ି ଛେନା ପକେଇକି ହେଇଯାଇଛି। So beautiful, so elegant, just looking like a wow. ବାବୁ ବାନ୍ଧିବୁ ଏଥର ଖାଇ ପିଇକି ଆମେ ଚାଲିଲୁ। ପୁରା ଭାଇ ପ୍ଲେଟ ଗୋଟେ 80 ଟଙ୍କା ଅନ୍ଧାର ହେଇଗଲା। ଚାଲ ଆଲୁକୁ ଯିବା। ତ ଭାଇ ଏବେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ଆଉ ବର୍ତ୍ତମାନ ଜାଣିଥିବେ ପୁରୀରେ ଯେଉଁ ଭିଡ଼, ଏ ପରିକ୍ରମା ପାଇଁକା ଲୋକମାନେ ଦର୍ଶନ ପାଇଁକା ପ୍ରବଳ ଭିଡ଼ ଲାଗିଛି।
ତେଣୁକରି ବାଟରେ ଆଉ ଯିବା ଆସିବା ପାଇଁ ପ୍ରବଳ ଟ୍ରାଫିକ୍ ଜାମ୍। ତ ସେଠି ଆଉ ରହିଗଲାନି ବାଟରେ, ତ ଡାଇରେକ୍ଟ ଆସିଲେ ରୁମ୍କୁ। ତ ସେଠି ଯେଉଁ ମିଲ୍ ହେଉଛି ଚୁଡ଼ା ଡାଲମାଟା ପୁରା ମସ୍ତ, ପୁରା ଛୁଙ୍କ ପୁରା ଅଲଗା ପ୍ରକାର। ତ ଆପଣ ଯଦି ରାବିଡ଼ି କହିବେ ରାବିଡ଼ି ଗୋଳେଇ ଦେବ, ଯଦି ଛେନା କହିବେ ଛେନା ଗୋଳେଇ ଦେବ, ଯଦି କହିବେ ରାବିଡ଼ି ଛେନା ମିଶାଇ ଦିଅନ୍ତୁ ତାକୁ ମିଶାଇ ଦେବ। ଗୋଟେ ପ୍ଲେଟ୍ ନେଉଛି 80 ଟଙ୍କା ଲେଖା। ଆଉ ସେ ଅନୁସାରେ ତ ଆପଣ ଯେତେ ଖାଇବେ ଆଉ। ଯଦି ସେକେଣ୍ଡ ଟାଇମ୍ ଆପଣ ଡାଲମା ମାଗୁଛନ୍ତି ତ ଡାଲମା ସେ ଦେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଖାଇବା ପୁରା ସଫିସିଏଣ୍ଟ। ଯେଉଁଟା ହେଉଛି କ୍ରିଷ୍ଣା ହୋଟେଲ। କ୍ରିଷ୍ଣା ହୋଟେଲ ଚୁଡ଼ା କଦମା ମାଗିଦେବେ, ପୁରା ମିଠା ସରିଯାଇଥିଲା, ନହେଲେ ମିଠା ଉପରେ ବି ତା'ର ମାଲପୁଆ ରହୁଛି, ମସ୍ତ ଲାଗିବ। ତେବେ ଏବେ ତ ଅଛି ଡ୍ୟୁଟି ରାତିରେ, ଆଉ ଚାଲନ୍ତୁ ଆପଣଙ୍କ ସାଙ୍ଗେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ଢେର ସାରା ଭଲ ପାଇବା ଟିକେ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ସବୁ କିଛି ଅଧୁରା। ତ ଜୟ ଜଗନ୍ନାଥ, ଜୟ ହିନ୍ଦ। ଚାଲନ୍ତୁ ଆପଣଙ୍କ ସାଙ୍ଗେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍।